ନନ୍ ଭେଜରେ ତା ମାଛ ଏଠି ଫେମସ୍ ଅଛି, ଦେଶୀ ଚିକେନ୍ ଫେମସ୍ ଅଛି, ମଟନ୍ ହାଣ୍ଡି ଫେମସ୍ ଅଛି, ମାଛ ବି ଅଛି, ରୋହି ମାଛ ଗୋଟା ମାଛ ବି ଛଣା ହଉଛି ଏଠି। ହଁ, ଯାହା କହିବେ ଚିଙ୍ଗୁଡ଼ି ବି ଆସୁଛି, ଚିଲିକାରୁ କୁଆଁରିଆରୁ ଆସୁଛି, ଚିଲୁଡ଼ି ଆସିଛି, ଆପଣଙ୍କର ତା ମାଛ ହେଇଛି, ଆପଣଙ୍କର ଆମର କୁକୁଡ଼ା ଆସିବ, ତନ୍ଦୁରୀ କୁକୁଡ଼ା। हेलो गाइज, वेलकम बैक टू यूट्यूब चैनल। तो आज आम आसिक पहुंचाई दसपल्लार दसपल्ला ढाबे जोटा कि NH 57 ही अच्छी टुवर्ड्स बलांगीर आड़े गला कि सैड्रे पड़ो आपर इंडियान ऑयल पेट्रोल पंप। ये इंडियान ऑयल पेट्रोल पंप ठीक सैड्रे ही दसपल्ला ढाबाटा अच्छी आखिर दसपल्ला रेस्टोरेंट मैंने दुटा गोटे जगह ही रेस्टोरेंट मैंने भितर खाली एसी लगी नर्माल आ पूर्व तो दसपल्ला बहुत सारा जगह भिडियो बनई अपने देखिए मेनली शुणुले दही पखाड़ा पूरा फेमस आता चूना चिंगुड़ी चूना मछ आ बहुत सारा जिन चलन जा देखा आज हम दसपल्ला ढाबे एक्सपीरियंस कमी रोचे मिनिमम 16 वर्ष 17 वर्ष होई जीव 17 वर्ष माने ई सेम लोकेशन रे। हां, सेम लोकेशन रे। रेस्टोरेंट आ कोथे रिसेंट रेस्टोरेंट हेई जी मिनिमम 5 वर्ष 6 वर्ष। अच्छा, 5 वर्ष। कोन कोन सब स्पेशलिटी रहू छ अपन? वेज नॉन वेज सब थरे आ स्पेशल अछि। नॉन वेज रे तावा माछ एटी फेमस अछि, देसी चिकन फेमस अछि, मटन हांडी फेमस अछि। हां, माछ भी अछि, रोही माछ गोटा माछ भी छणा होजी एटी। अच्छा। हां, जहा कहबे चिंगुडी भी आसुछि। अच्छा। चिलिकारु कुमारिया आसुछि, चिलि ये चिलिकारु आसुछि, हमर कंकडा भी आसुछि। अच्छा, कंकडा हमर कंकडा भी आसुछि। हाँ, पखाल यही दिन तो बर्षा दिन शीत दिन टे कम खरा दिन आसे पखाल बहुत चले आज। अच्छा। हाँ, मिल रईटम पखाड़ आइटम सब 80 टाँग 80 टकर आज्ञा सब जिन भेर रोक। हाँ, भेज रन सब जिन मटन आज हाफ अच्छे 180, चिकेन हाफ है 130। चिकेन देसी चिकेन हाफ है 220। ब्रॉयलर चिकन टा है 120। अच्छा। चिंगुड़ी आसीजे आपर ताव मछ हो आपर आम कुकुड़ा आसब तंदूरी कुकुड़ा। हाँ, देसी चिकेन भी अच्छे सब जिन साधा मिल नॉर्मल 80 टाँह साधा मिल 80 टाँह मछ मिल भी 80 टाँह चिकेन मिल आस 130-140 मटन मिल 220 टाँह देसी चिकेन मिल आज 250-260। हाँ, यहाँ मैं अलग सेक्शन दुटा अच्छे नहीं फैमिली रेस्टोरेंट। हाँ, ये है दसपल्ला रेस्टोरेंट आज सी है ढाबा ये है रेस्टोरेंट यहाँ फैमिली मान उपयुक्त जो भी आसवे रात 12 जाए खोला सकता ये एसी चार्जेस पड़ जा 10 टाँह लगे खाइबा से दसपल्ला कुआरिया डैम सालेड बैगन चटनी आलू भरता शाग मुग आम बड़ी पोसला शाग नॉनवेज मटन बेसर मैरिनेट कर पीस के 50 टाँह गोटे पीस 50 टाँह मटन टा के मटन मिल्टा बड़ा सब मिसिक
ଛୋଟ ପୋହଳା ଅଛି ଏବଂ ନିର ଅଛି ତିରିଶ ଆଉ ମୁଣ୍ଡ ପଡ଼ିକି ଯେଉଁ ଛିଞ୍ଚିଡ଼ା ଛିଞ୍ଚିଡ଼ା ହବ ଛିଞ୍ଚିଡ଼ା ହବ ହଁ ଛିଞ୍ଚିଡ଼ା ହବ ଶାଳ ପୋତଳ କୁର୍ମା ଆଳୁ ସଜନା ଛୁଇଁ ବାଇଗଣ ବଡ଼ି ବେସର ଦେଶୀ ଜିନିଷ ତ ତାର ଠୁ ପିଆଜ ବେଷ୍ଟ ପିଆଜ ତାର ଏମିତି ନହେଲେ ସାର୍ ପୋହଳା ତାଙ୍କ ମାଛ ପୋହଳା ଭଜା ବେସର ଭଜା ଦେଶୀ ଷ୍ଟାଇଲ୍ ଆଜ୍ଞା ସବୁ କଣ କଣ ମାଛ ଅଛି ସାର୍? କେରାଣ୍ଡି ଅଛି, ତାପରେ ଜରାଡ଼ି ଅଛି, ଦଣ୍ଡି ମାଛ ବି ଅଛି, ଦେଶୀ ମାଛ ସାର୍। ଏସବୁ କେମିତି କଲେକ୍ଟ କରୁଛନ୍ତି? ଲୋକାଲ ଏରିଆରେ ମାନେ ଆଣୁଛନ୍ତି ନାଇଁ କି? ଅଦା ରସୁଣ ପେଷ୍ଟ, ତାପରେ ସୋରିଷ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହବ, ଛଣା ନାହିଁ, ଯିଏ ଯାହା ଚାହିଁଲା ସେ। ଏଗୁଡ଼ା ରହୁଛି ଗୋଟେ ପିସ୍ 50 ଟଙ୍କା ନାଇଁ ଆଜ୍ଞା। ତା ମାଛ ଫେମସ୍ ସାର୍, ତା ମାଛ ପଖାଳ ଫେମସ୍। ହାଲକା ସୋରିଷ ତେଲ ବି ପଡ଼ୁଥିବ ନାଇଁ କି? ମଡ଼ିଯାଏ ସାର୍ ଆମ୍ବ କରିଛି ଅଦା, ତା'ପରେ ରସୁଣ, କଞ୍ଚା ଲଙ୍କା, ଆମର ସୋରିଷ ତେଲ ଏଇ ସାର। ମନ୍ଦିର ଭିତରେ ଏବେ କାଠରେ ସବୁ ଯିବ ଆଜ୍ଞା, କାଠରେ ପୁରା ଚିକେନ୍ଟା ପୋଡ଼ା ହେବ ବୁଝିଲି। ତନ୍ଦୁରଟା ଷ୍ଟାର୍ଟର୍ରେ ହେଉ ରାତିରେ ଟିକେ ଅଧିକ ହଉଥିବ ଲାଇଟ୍ଟା ପକେଇଲୁ।
ମ୍ୟାରିନେଟ୍ ହେଇକି ଅଛି ଯାହା ହେଲେ ବି ଛଅ ସାତ ଘଣ୍ଟା ମ୍ୟାକ୍ସିମମ୍ ଦୁଇ ତିନି ଘଣ୍ଟା ଲାଗିବ ନହେଲେ ଭଲ ଟେଷ୍ଟ ଆସିବ ନା କ'ଣ କ'ଣ ସବୁ ପକାଇଛନ୍ତି ମ୍ୟାରିନେସନରେ ସେଥିରେ ଦହି ପଡ଼ୁଛି ଲେମ୍ବୁ ପଡ଼ୁଛି ତା'ପରେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଲଙ୍କା ହଳଦୀ ତା'ପରେ ସୋରିଷ ତେଲ ଯାହା ଦେଖିବାକୁ କଲର୍ ଜମା ଆଡ଼୍ କରୁନାହାନ୍ତି କଲର୍ ନାହିଁ କଲର୍ କମ୍ ସାର୍ କଲର୍ ତ ଆଡ଼୍ ହେଉନି ନହେଲେ ନାଲିଆ ନାଲିଆ ଦେଖାଯାଉନି ନା ହଁ ନାହିଁ କଲର୍ ଆମର ପସନ୍ଦ ନାହିଁ ସେଠି ଦେଶୀ ଷ୍ଟାଇଲ୍ ପୋଡ଼ା ଆଉ ଆଜ୍ଞା ଏଟା କୋଇଲା ଭାଟିଟା ନା ହଁ ସାର୍ କୋଇଲା ଭାଟି ନାହିଁ ମାନେ କାଠରେ ଡାଇରେକ୍ଟ ତା ପୋଡ଼ାଟା ହେଉଛି ଆଜ୍ଞା କେତେ ସମୟ ଆଉ ଟାଇମ୍ ଲାଗିବ ହଁ ସାର୍ ପାଞ୍ଚ ମିନିଟ୍ ଦେଖିପାରୁଥିବେ ଏଠି କାଇ ଗୁଡା ପ୍ରବଳ ଅଛନ୍ତି ଏଠି ଏଇଟା ଗଛଟା ଅଛି ଗଛରୁ ପଡୁଛନ୍ତି ଏ ଡରିକି ହାଲିଆ ହେଇଯାଇଛି ମୁଁ ଡରିବି କାହିଁ ମୁଁ କହୁଥିଲି ଚଟଣି କରିକି ଖାଇବା କାଇ ଚଟଣି ଖାଇଛୁ ନା ନାଇଁ ଶୁଣିଛୁ ନା ଶୁଣୁ କେଉଁଠୁ ଶୁଣିଲି ମୋଠୁ ଶୁଣିଲୁ ଆଗରୁ ଶୁଣିନଥିଲୁ ଆରେ ଆମ ଓଡ଼ିଶାର ପ୍ରସିଦ୍ଧରେ ସତରେ GI ଟ୍ୟାଗ୍ ଲାଗିବ ବୋଲି ଲାଗିଛନ୍ତି ଲୋକମାନେ ବାରିପଦା ପଟେ ବୋଧେ ମୋତେ ଏତେ ମନେ ନାହିଁ ଏରିଆଟା କ'ଣ କିନ୍ତୁ ଆମ ଓଡ଼ିଶାର ହିଁ ଆଦିବାସୀ ପଟ ଏରିଆର ଏଇଟା ଆଉ ୟାର ବହୁତ ମେଡିସିନାଲ ବେନିଫିଟ୍ ବି ଅଛି ଜାଣିଛୁ ନା ନାହିଁ ମାନେ ଆଣ୍ଠୁ ଗଣ୍ଠି ଯେଉଁ ବାତ ଭାତ ଇଏ ସେ ହୁଏ ସେଥିପାଇଁ ବହୁତ ଭଲ ଏଇଟା ବଡି ବାସ୍ ତା ଦେହରେ ଯାହା ଯାହା ସବୁ ପଡୁଛି ସେଇ ଜିନିଷ ଗୁଡା ପଡିକି ଦେବେ ଧରିକି କାମୁଡ଼ି ଦେଇଦେବେ ଅନେଇଦେବେ ଉପରକୁ ତ ଏକ୍ଜାକ୍ଟ ଜାଗା ନାଁଟା ମନେ ପଡ଼ୁନି କେଉଁଠି ହୁଏ ଯଦି ଆପଣମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ ଶୁକ ଦିଆହେଇକି ପୁରା ପଖାଳ ରେଡି ଆଉ ତନ୍ଦୁର ଚିକେନ୍ ମଟନ୍ ଦେଶୀ ଚିକେନ୍ ରାଇସ୍ ପଖାଳ ବଡ଼ିଚୁରା ଚୁନା ଚିଙ୍ଗୁଡ଼ି ଚୁନା ମାଛ ତା ମାଛ ପଖାଳ ପ୍ରାଇସ୍ଟା କେତେ ଭାଇ ପଖାଳ ପ୍ରାଇସ୍ଟା 120 ଟଙ୍କା 120 ତନ୍ଦୁରି ଚିକେନ୍ ତନ୍ଦୁରି ଚିକେନ୍ ଗୋଟେ ଗୋଟେ ପିସ୍ଟା କେତେ ଟଙ୍କା 220 ଟଙ୍କା 220 ଆଉ ଚିକେନ୍ ଆଉ ମଟନ୍ ପ୍ରାଇସ୍ ମଟନ୍ ସାର୍ 180 ଟଙ୍କା ଦେଶୀ ଚିକେନ୍ଟା 160 ଟଙ୍କା ତ ଆପଣମାନେ ଯେମିତି ଦେଖିପାରୁଥିବେ ଦଶପଲ୍ଲା ଢାବାର ସବୁ ଖାଇବା ଜିନିଷ ଆସି ଆମ ପାଖରେ ପହଞ୍ଚିଯାଇଛି ତ ମୁଁ ଅର୍ଡ଼ର କଲି ଆଜି ଦହି ପଖାଳ ବହୁତ ଦିନ ପରେ ଦହି ପଖାଳଟା ଖିଆ ହେବ ଦହି ପଖାଳ ସହିତ ଅଛି ଆମର ବଡ଼ି ଚୁରା ପାୱ ମାଛ ଭଜା ଚୁନା ମାଛ ଭଜା ଆଉ ତା ସହିତ ଚୁନା ଚିଙ୍ଗୁଡ଼ି ଭଜା ଆଉ ପିଆଜ ଦୁଇ କଲା ଲଙ୍କା ଦୁଇଟା ଆଉ ତନ୍ଦୁରି ଚିକେନ୍ ଆପଣ ପିସ୍ ନିହାତି ଭାବରେ ଦେଖିପାରୁଥିବେ ବିରାଟ କହିବା ସାଇଜ୍ ଅଛି ତନ୍ଦୁରିର ବଢ଼ିଆ ପୁରା ଲାଗୁଛି କେତେ ଖାଇବାଟା ଯିବା ଜମିବା ତାହେଲେ ଆଉ ମୋର ସିମ୍ପଲ୍ ଉଷୁନା ଭାତ ଦେଶୀ କୁକୁଡ଼ା ଝୋଳ ମଟନ୍ ଝୋଳ ତା ସହିତ ଗୋଡ଼ ଗୋଡ଼ ତା ସହିତ ରହିଲା ତନ୍ଦୁର ଚିକେନ୍ ମାନେ ପୁରା ତାଙ୍କ ସାଇଜ୍ ତ ଆପଣଙ୍କୁ ଆତ୍ମଚନ୍ଦ ଦେଖେଇଲା ହ୍ୟୁଜ୍ ଟାଇପ୍ର ଅଛି ଆଉ ଖାଇବାକୁ ପୁରା ମଜା ଆସିବ କାହିଁକିନା ମେନ୍ ହେଲା କାଠରେ ପୋଡ଼ା ହେଇଛି କୋଇଲାରେ ବି ପୋଡ଼ା ହେଇନି ପୁରା କାଠରେ ପୋଡ଼ା ହେଇଛି ୟୁନିକ୍ ଷ୍ଟାଇଲ୍ ଥିଲା ପୋଡ଼ାର ପୋଡ଼ାଟା ପୁରା ମାନେ ଯେମିତି ଆମେ ଗୋଟେ ଥର ଦେଶୀ ଯୁଗାଡ଼ରେ ପୋଡ଼ିଥିଲେ ସେଇ ଷ୍ଟାଇଲ୍ର ହେଇଛି ମାନେ ସ୍ମୋକି ସ୍ମୋକି ବାଜିଥିବ ନା ଫ୍ଲେଭର୍ଟା ବଢ଼ିଆ ଆସିବ କାଠ ପୋଡ଼ାର ଟେଷ୍ଟଟା ଟିକେ ଅଲଗା କୋଇଲା ପୋଡ଼ାର ଟେଷ୍ଟଟା ଟିକେ ଅଲଗା ତା ସହିତ ତୋର ଯେଉଁ ସାଇଡ୍ ଆଇଟମ୍ସ ଗୁଡ଼ା ଅଛି ଯେମିତିକି ଚୁନା ଚିଙ୍ଗୁଡ଼ି ରହିଲା କି ମାଛ ତାୱା ଫ୍ରାଏ ଯେଉଁଟାକି ବେସର ଗୋଳା ହେଇକି ଅଛି ମୁଁ ବି ଗୋଟେ ସାଇଡ଼୍ରେ ଆଣିଛି ଦେଖିପାରୁଥିବେ ସେଇଟା ବି ଟେଷ୍ଟ କରିବା ସବୁ ଜିନିଷ ଉପରେ ବି ଟେଷ୍ଟ କରିବା ଠିକ୍ ଅଛି ଖରାଦିନେ ଦହି ପଖାଳ ଖାଇବାକୁ ପୁରା ମଜା ଲାଗେ କିନ୍ତୁ ବର୍ଷା ଦିନ ଆଉ ଶୀତ ଦିନେ ବି ଖାଇବାକୁ ମଜା ଲାଗେ ଏ ତ ସଦାବେଳେ ଦହି ପଖାଳ ଖୋଜିବ ଚୁନା ଚିଙ୍ଗୁଡ଼ି ଦେଖିପାରୁଥିବେ ଚୁନା ମାଛ ବି କେତେଟା ତା ଲାଗିକି ଅଛି ତା ଦେହରେ ଆକ୍ଚୁଆଲି ପଖାଳକୁ ତନ୍ଦୁରି ଚିକେନ୍ଟା ଖାଇବାକୁ ତୋତେ ମଜା ଲାଗୁଥିବ ନାଇଁ ପଖାଳକୁ ମୁଁ ଯାହା ଯାହା ଆଇଟମ୍ ସବୁ ମଗେଇଲି ସବୁ ଦେଖିପାରୁଥିବେ ମଟନ୍ର ପିସ୍ ମିଡ଼ିୟମ୍ ମିଡ଼ିୟମ୍ ପିସେସ୍ ଅଛି ଆଉ ସବୁ ଯେହେତୁ ଝୋଳ ହେଉଛି ଦେଶୀ ଚିକେନ୍ ହେଲା କି ମଟନ୍ ଝୋଳ ହେଲା ବେଶୀ ତେଲିଆ ନାହିଁ ମାନେ ଯେ ତେଲ ମସଲା ରିଚ୍ ନାହିଁ ପୁରା ଘରୋଇ ଭଳିଆ ଲାଇଟ୍ ଲାଇଟ୍ ଝୋଳ ଅଛି ମାନେ ଗରମ ଗରମ ଉଷୁନା ଭାତ ସହିତ ଗୋଳେଇବାକୁ ଟିକେ ଗୋଳେଇ ଖାଇବାକୁ ମଜା ଲାଗୁଛି ମୋତେ ବି ସେମିତିରେ ଟିକେ ସ୍ଲାଇଟଲି ଥଣ୍ଡା ହେଇଛି ପରଫେକ୍ଟ
ପଖାଳ ଯେଉଁଠି ମିଳିଗଲା ମୋତେ ଆଉ କିଛି ଦରକାର ନାହିଁ। ଆଉ ତନ୍ଦୁରୀ ଚିକେନ୍ ଆପଣ ଦେଖିପାରୁଥିବେ ଏଇଟା ନିହାତି ଭାବରେ ଆମର କୋଇଲା ତନ୍ଦୁରୀ ପୋଡ଼ାଠୁ ଏହା ଟେଷ୍ଟଟା ନିହାତି ଭାବରେ ଟିକେ ଡିଫରେଣ୍ଟ ଆସୁଛି। କାଠରେ ପୋଡ଼ି ହେଲେ ଯେଉଁ ସ୍ମୋକି ସ୍ମୋକି ଫ୍ଲେଭର୍ଟା ଆସେ ସେଇ ଜିନିଷଟା ବହୁତ ଆସୁଛି। ବଢ଼ିଆ ତା ଦେହରୁ ମସଲା ସବୁ ଗୋଳିକି ସେ କରିଛନ୍ତି, ଦେଶୀ ମସଲା ସବୁ ୟୁଜ୍ ହେଇଛି। ଆଉ ପୋଡ଼ିଆ ଷ୍ଟାଇଲ୍ଟା ବି ଗୋଟେ ୟୁନିକ୍ ଥିଲା ଆପଣ ଦେଖିଥିବେ, ମାନେ ଜିଆଇ ତାରକୁ ନେଇକି ତାକୁ ବଙ୍କା ବଙ୍କି କରିକି ଆମର ଏସ୍ ଏସ୍ ଟାଇପ୍ର କଲେ, ତା ଭିତରେ ଚିକେନ୍ଟାକୁ ଲଗେଇକି ଟଙ୍ଗେଇଲେ ମାନେ ତା'ର ଇଏ ଉପରେ ସ୍କ୍ୟୁଅର୍ ଉପରେ ତା'ର ତଳୁ ଯେଉଁ ନିଆଁଟା ବାହାରିଲା ସେଇ ହିଟ୍ରେ ସେଇଟା ପୋଡ଼ି ହେଲା ହେଇଛି। ଆଉ ୟୁଜୁଆଲି କ'ଣ ଡାଇରେକ୍ଟ ସ୍କ୍ୟୁଅର୍ ଭିତରେ ପଶେଇକି ତାକୁ ପୋଡ଼ା ପଡ଼ନ୍ତି, ଟଙ୍ଗା ହେଇକି ପୋଡ଼ା ହେଲା। ଆଉ କାରଣ କାହିଁକି କହିଲୁ, ଡାଇରେକ୍ଟ ଭିତରକୁ ପଶିଲେ ସେ ପୋଡ଼ିଯିବ ନା, ଡାଇରେକ୍ଟ କାଠ ରହୁଥିଲା ନା। ରହିଲା ଉଷ୍ଣ ଭାତ, ତା ସହିତ ମଟନ ଝୋଳ ଟିକେ ପଡ଼ୁଛି, ଖିଆ ଚାଲିଛି। ତା ସହିତ ଏଠି ସାଇଡ଼୍ରେ ଦେଶୀ ଚିକେନ୍ ଅଛି, ଆଉ ସ୍ପେଶିଆଲି ଦେଶୀ ଚିକେନ୍ଟା ଆପଣ ଦେଖିପାରୁଥିବେ ପୁରା ସ୍କିନ୍ ଲାଗିକି ଚିକେନ୍ଟା ଅଛି, ତ ଯେଉଁଟାକି ଟେଷ୍ଟଟାକୁ ଏନହାନ୍ସ କରେ। କାରଣ ଦେଶୀ ଚିକେନ୍ ସ୍କିନ୍ ନଥିଲେ ସେ ମଜା କିଛି ରହିବନି ତା'ର। ତା'ର ଏଇଟା ରହିଲା ଯେଉଁ ତନ୍ଦୁରଟା, ତିନି ପ୍ରକାର ଯଦି ଦେଖିପାରୁଥିବେ ତିନି ପ୍ରକାର ସସ୍ ଅଛି, ଏଇଟା ମଷ୍ଟାର୍ଡ଼ ସସ୍, ଟମାଟୋ ସସ୍, ଚିଲି ସସ୍, ତା ସହିତ ଟିକେ କାକୁଡ଼ି ଦେଇଛନ୍ତି। ପଖାଳରେ ଦେଖିପାରୁଥିବେ ଏଇଟା ରହିଲା ତାୱା ମାଛ, ତାୱା ମାଛ ଭଜା ଆପଣ ଦେଖିପାରୁଥିବେ, ତା ସହିତ ଚୁନା ଚୁନା ଚିଙ୍ଗୁଡ଼ି, ବଡ଼ି ଚୁରା, ଚୁନା ମାଛ, ଶାଗଟା ଗୋଟେ ଆଉ ଗୋଟେ ଆଇଟମ୍ ମିଶେଇ ହେଇଥିଲା ଭାଇ ଆଣିକି ଏବେ ଦେଲେ, ତ ଶାଗ ମୁଗ ଏଇଟା କୋଶଳା ଶାଗରେ ହେଇଛି ବୋଧେ ଏଇଟା, ଆଉ ବିଷୟ ବିଷୟରେ ପଡ଼ିଛି। ଆଉ ଆଉ ମୁଁ ଗୋଟେ ଦେଶୀ ଚିକେନ୍ଟେ ଟ୍ରାଏ କଲି, ସ୍କିନ୍ ଲାଗିକି ଅଛି ଯେଉଁଟା ରନ୍ଧିର କହୁଥିଲା। ଆଉ ଦେଶୀ ଚିକେନ୍ ମେନ୍ ହେଲା ଆପଣ ତ ବୋନ୍ରୁ ହିଁ ଆପଣ ଆଇଡେଣ୍ଟିଫାଇ କରିଦେଇପାରିବେ ଯେ ଏଇଟା ଦେଶୀ ଚିକେନ୍ ନା ବ୍ରଏଲର୍ ଚିକେନ୍ ବୋଲି, ଏଇଟା କହିବା ଦରକାର ନାହିଁ କିଛି। ଆଉ ଚିକେନ୍ଟା ପୁରା ଘରୋଇ ଟାଇପ୍ର ଅଛି, ବେଶୀ ମସଲା ମସଲି ନାହିଁ, ଯେମିତି ୟୁଜୁଆଲି ବେଶୀ ମସଲା ଟାଇପ୍ର ଥାଏ, ଆଉ ସେଇ ମସଲାଗୁଡ଼ା ହିଁ ଖାଇବାକୁ ଭଲ ଲାଗେ, କିନ୍ତୁ ଏଇଠି ପୁରା ଘରୋଇ ଟାଇପ୍ର ପାଣିଆ ଝୋଳ ଟାଇପ୍ର ଅଛି। ଆଉ ମେ ବି ଜଣ ଜଣଙ୍କୁ ମସଲା ପସନ୍ଦ ଆସିପାରେ, କାହିଁକିନା ପୁରା ଘରୋଇ ଷ୍ଟାଇଲ୍ ରହିଛି ନା, ସେ ଆମେ ବାହାରୁ କାହିଁ ଆସୁଛୁ ତାହେଲେ ଘର ଦେଖାଇଦେବୁ। ଆଉ ମେନ୍ ହେଲା ଦଶପଲା ଆସିକି ଯଦି ଚୁନା ଚିଙ୍ଗୁଡ଼ି ଖିଆ ହେଲାନି ତାହେଲେ ସେ ଦଶପଲା ଆସିବା, ଦଶପଲା ଆସିବା ସହ ସମାନ ନୁହଁ। ସଦାବେଳେ ମାନେ ମାଇଣ୍ଡରେ ଗୋଟେ ନା ଗୋଟେ ଥାଏ ଚୁନା ଚିଙ୍ଗୁଡ଼ିଟା ଥାଇଥିବ କି। ଓଭରଅଲ୍ ପଖାଳ ସହ ଯାହା ଯାହା ଆଇଟମ୍ ସବୁ ଦିଆହେଇଥିଲା ମୋତେ ପୁରା ବଢ଼ିଆ ଲାଗିଲା, ଖାସ୍ କରିକି ଚୁନା ଚିଙ୍ଗୁଡ଼ି ଆଉ ଚୁନା ମାଛ ଭଜାଟା ପୁରା ବୋବାଲ ହେଇଥିଲା। ଆଉ ଏଠାରେ ତନ୍ଦୁରଟା ଟିକେ ୟୁନିକ୍ ଷ୍ଟାଇଲ୍ ଥିଲା, ଆଉ ଭଲ ଲାଗିଲା। ଆଉ ଶୀତ ଦିନ ଆରମ୍ଭ ଆରମ୍ଭରେ ପଖାଳ ଖିଆ ହେଲା ନାଇଁ ରେ, ମୋତେ ମାଛ ତାୱା ଫ୍ରାଏଟା ଏଇଠି ସବୁଠୁ ବେଷ୍ଟ ଲାଗିଲା। ମାଛ ତାୱା ଫ୍ରାଏ ନାଇଁ, ଏଇଠି ଚୁନା ମାଛଟା ବି ତାୱା ଫ୍ରାଏ ହେଇଛି। ମାଇସେଲ୍ଫ ଆଡ଼ଭୋକେଟ୍ ଲଗ୍ନଜିତ ମିଶ୍ର, ଦଶପଲା ବାର ଆସୋସିଏସନ୍ ଦଶପଲା, ଆଣ୍ଡ ମି ଅଲସୋ ଭୁବନେଶ୍ୱର ବାର, ଅଲସୋ ଆଡ଼ଭୋକେଟ୍ ଇନ୍ ଭୁବନେଶ୍ୱର ବାର। ଆଣ୍ଡ ମୁଁ ସଦାବେଳେ ଆସେ, ମୁଁ ଯେତେବେଳେ ମୋର ଛୁଟିରେ ମୁଁ ଯେତେବେଳେ ସମୟ ପାଏ ଭୁବନେଶ୍ୱର ଦଶପଲା ପାଇଁ କାମ କରେ। ଦଶପଲା ହେଲା ମୋର ଜନ୍ମମାଟି, ଦଶପଲାରେ ଗୋଟିଏ ହୋଟେଲ ଯିଏକି ଦଶପଲା ହୋଟେଲ, ଯିଏକି ସଦାସର୍ବଦା ସଦାବେଳେ ଚେଷ୍ଟା କରିଆସିଛି ଯେ ଯେମିତି କଷ୍ଟମରମାନଙ୍କୁ ଭଲ ସର୍ଭିସ୍ ଦେବ ଏଇଟାରେ, ଆଣ୍ଡ କଷ୍ଟମର ଯେମିତି ଅନ୍ସାଟିସ୍ଫାଏଡ଼୍ ହେଇକି ନଯାଆନ୍ତି ଏଇଠୁ, କିନ୍ତୁ ଭଲ ଜିନିଷ ହିଁ ହାଇଜେନିକ୍ ଫୁଡ଼୍ ହିଁ ଦିଏ ଏଇଟାରେ, ଆଉ ତା ବ୍ୟତୀତ ଅଲଗା କୌଣସି ଜିନିଷ ଏଇଠାରେ ହିଁ ପାଇବେ ନାହିଁ। ଭଲ ତେଲରେ, ଭଲ ମସଲାରେ, ଭଲ ପ୍ରିପାରେସନରେ ଆପଣ ଜାଣିବେ ଯେ ଚିଙ୍ଗୁଡ଼ି, ପୋହଳା, କଙ୍କଡ଼ା, ଅଲସୋ ଆଣ୍ଡ ଆପଣଙ୍କର ଦେଶୀ ଚିକେନ୍ର ଆପଣଙ୍କର ମଜା ଏଇଠାରେ ନେଇପାରିବେ। ତ ଆପଣମାନେ ତ ଦେଖିଲେ ଆଜିର ଏକ୍ସପିରିଏନ୍ସଟା ପୁରା ବୋବାଲ ରହିଲା, ସ୍ପେଶିଆଲି ମୋତେ ଦହି ପଖାଳ ସହ ତା ସହିତ ଚୁନା ଚିଙ୍ଗୁଡ଼ି, ଚୁନା ମାଛ, ତା'ପରେ ତାୱା ମାଛ ଭଜା, ଆଉ ତା ସହିତ ତନ୍ଦୁରୀ ଚିକେନ୍ ପୋଡ଼ାଟେ ଥିଲା, ପୁରା ବୋବାଲ ଲାଗିଲା। ଆଉ ତମ ପୋଡ଼ିଆ ଷ୍ଟାଇଲ୍ଟା ବି ଟିକେ ୟୁନିକ୍ ଥିଲା, ମାନେ କାଠ ଚୁଲି ପକେଇକି, ମାନେ ସେ ଆକ୍ଚୁଆଲି ଏଇଟା ଚୁଲିଟା ହଉ, ଚୁଲି ତ ନୁହେଁ, ଏଇଟା ହେଉଛି ଆକ୍ଚୁଆଲି ଭାଟିଟା, ଭାଟିରେ ସବୁ କୋଇଲା ହେରିକା ପଡ଼େ, କିନ୍ତୁ ଯେହେତୁ କୋଇଲା ହେରିକା ନଥିଲା ଯେ ଦିନ ଟାଇମ୍, ସେଇଟା ମେନ୍ଲି ରାତିରେ ହିଁ ହୁଏ, ତ ସ୍ପେଶିଆଲ ରିକ୍ୱେଷ୍ଟରୁ ସେ କଲେ କାଠ ଫାଠ ସବୁ ଆଣିକି କାଠରେ ଜଳେଇକି ସେ ପୋଡ଼ିକି ଦେଲେ। ଆଉ ତ ପୋଡ଼ିଆ ଷ୍ଟାଇଲ୍ଟା ବି ଟିକେ ୟୁନିକ୍ ଥିଲା, ଆଉ ଖାଇବାର ଟେଷ୍ଟଟା ପୁରା ବୋବାଲ ଲାଗିଲା, ପୁରା ଦେଶୀ ୱେରେ ମ୍ୟାରିନେଟ୍ଟା ହେଇଥିଲା। ଆଉ ରନ୍ଧିରକୁ ସ୍ପେଶାଲି ତାୱା ମାଛ ଭଜାଟା ପୁରା ବୋବାଲ ଲାଗିଲା, ଆଉ ତା ସହିତ ଦେଶୀ ଚିକେନ୍ ଖାଇଲା ଆଉ ମଟନ୍ ଖାଇଲା ଆପଣ ନିହାତି ଦେଖିବେ, ତ ଓଭରଅଲ୍ ଏକ୍ସପିରିଏନ୍ସ ଖାଇବାର ତାର ବୋବାଲ ରହିଲା। ଆଉ ଯଦି ଆପଣମାନେ କେବେ ଦଶପଲା ହୋଟେଲ୍ ଆସି ଖାଇଛନ୍ତି ଦେନ୍ ଆମ କମେଣ୍ଟ ବକ୍ସ ଜଣାଇ ବିଲକୁଲ ଭୁଲିନି। ତ ଯଦି ଭିଡ଼ିଓ ଆପଣ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି ଦେନ୍ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିନି। ଆଉ ଇନ୍ଷ୍ଟାଗ୍ରାମର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଡେଫିନେଟ୍ଲି ଫଲୋ କରିବେ। ସୋ ଗାଇଜ୍ ଆଜିର ସବୁ ଏତିକି ଥିଲା, ପୁଣି ଦେଖା ଗୋଟେ ମସ୍ତିବ ଆଉ ଧମାକେଦାର ବ୍ଲଗ୍ରେ, ତପ୍ତକ୍ କେ ଲିଏ ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ବାଏ, ଷ୍ଟେ ସେଫ୍ ଗାଇଜ୍।